ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଗୋଟେ ପ୍ରକାର ହରଡ଼ ଡାଲି ଖାଇ ଖାଇ ବୋର୍ ହେଇଯିବେଣି। ମୁଁ ଆଜି ଆପଣମାନଙ୍କୁ ୟୁନିକ୍ ଷ୍ଟାଇଲ୍ରେ ହରଡ଼ ଡାଲି ବନାଇ ଦେଖାଇବି। ମୁଁ ଏଠି 100 ଗ୍ରାମର ହରଡ଼ ଡାଲି ନେଇଛି। ଦେଖନ୍ତୁ, ବଘାରିବା ପାଇଁ କିଛି ପଞ୍ଚଫୁଟଣ, ଆମ୍ବୁଲ, ଶୁଖିଲା ଲଙ୍କା ଦୁଇଟି, କିଛି ଭୁର୍ସୁଙ୍ଗ ପତ୍ର ଆଉ କିଛି ରସୁଣକୁ ଛେଚିକି ରଖିଛି। ପ୍ରଥମେ ହରଡ଼ ଡାଲିକୁ ଭାଜିବା। ଆପଣମାନେ ମୁଗ ଡାଲିକୁ ଯେମିତି ଭାଜିକି ବନାନ୍ତି, ମୁଁ ଏଠି ହରଡ଼ ଡାଲିକୁ ଭାଜୁଛି। ହରଡ଼ ଡାଲି ବର୍ତ୍ତମାନ ଭାଜି ହେଇ ଆସିଲାଣି। ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ପ୍ରେସରରେ କିଛି ପାଣି ଦେବା ଡାଲି ସିଝେଇବା ପାଇଁ। ମୁଁ ହରଡ଼ ଡାଲିକି ଧୋଇକି ଏଠି ପକାଇଲି। 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଉଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରୁଛି। ଦୁଇଟି ଆମ୍ବୁଲକୁ ପକାଇଲି। ତାପରେ କଭର୍ କରିଦେବା। ତିନିଟା ସିଟି ଦେଇ ସାରିଲା ପରେ ମୁଁ କଭର୍କୁ ଖୋଲିଲି। ତାପରେ ଟିକେ ଘାଣ୍ଟି ଦେବା ତାକୁ ଭଲସେ। ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଆମେ ତାକୁ ବଘାରିବା। କରେଇରେ କିଛି ମୁଁ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ବର୍ତ୍ତମାନ ଗରମ ହୋଇ ଆସିଲାଣି। ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। କିଛି ପଞ୍ଚଫୁଟଣକୁ ଆଡ଼୍ କରୁଛି। ଫୁଟଣ ବର୍ତ୍ତମାନ ଫୁଟି ଆସିଲାଣି। ଛେଚିକି ରଖିଥିଲେ ରସୁଣକୁ ଆଡ଼୍ କରୁଛି। ତାପରେ ଭୁର୍ସୁଙ୍ଗ ପତ୍ରକୁ ଆଡ଼୍ କରୁଛି। ତାପରେ ଡାଲିକୁ ପକାଉଛି। ଡାଲି ବର୍ତ୍ତମାନ ବଘରା ହେଇଗଲା। ଆପଣମାନେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତି ପ୍ରୋସେସ୍ରେ ବନାଇକି ଦେଖାଇଲି, ଆପଣମାନେ ସେଇ ପ୍ରୋସେସ୍ରେ ବନାଇବେ। ଏହା ଖାଇବା ପାଇଁ ଅତି ସୁଆଦିଆ। ଏହା କୋଳଥ ଡାଲି ଭଳିଆ ଲାଗିବ। ଆପଣ ନିଶ୍ଚିତ ବନେଇକି ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।